ମୋର ନାମ ଆଦ୍ୟାଶା ନାୟକ, ଚଣ୍ଡୀମାତା ଉପ୍ରା ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ବିଦ୍ୟାଳୟର ଜଣେ ପ୍ରବୀଣ ଶିକ୍ଷାବିତ୍ ଖ୍ୟାତନାମା ଆଉ ଉଚ୍ଚକୋଟୀର ଜଣେ ଶିକ୍ଷାଦାତା ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର କେଶୀ ଅବସର ନେଉଛନ୍ତି। ଆମ ମନରେ ଆଜି ଅଶେଷ ଦୁଃଖ ଭରିଯାଇଛି, ଆଖିରେ ଲୁହ ଭରିଯାଇଛି। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ, ଠିକ୍ ସମୟରେ ସ୍କୁଲକୁ ଆସୁଥିଲେ ଏବଂ ଠିକ୍ ସମୟରେ ସ୍କୁଲରୁ ଯାଉଥିଲେ। ସେ ଆମ ପାଇଁ ଯାହା ବି କରିଛନ୍ତି ତାହାକୁ କେହି ବି ମୂଲ୍ୟାୟନ କରିପାରିବେନି। ସେ ସମସ୍ତଙ୍କର ଉନ୍ନତି ନିମନ୍ତେ ସତତ ଚେଷ୍ଟା କରୁଥିଲେ, ସମସ୍ତଙ୍କୁ ଖୁବ୍ ଭଲ ପାଉଥିଲେ, ଛାତ୍ରମାନଙ୍କର ମନସ୍ତାତ୍ତ୍ୱିକ, ଆର୍ଥିକ, ବୌଦ୍ଧିକ ବିକାଶ ନିମନ୍ତେ ସତତ ଚେଷ୍ଟା କରୁଥିଲେ। ମୁଁ ଶ୍ରୀ ବିଶ୍ୱ ଦୟନ୍ତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆମର ଶ୍ରୀ ପ୍ରଧାନ ଶିକ୍ଷକଙ୍କୁ ସେ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ ଏବଂ ତାଙ୍କର ଚଲାପଥ ସୁଖମୟ ହେଉ। ମୋ ନାଁ ଲକ୍ଷ୍ମଣ କୁମାର କେଶୀ, ବାପା ନାଁ ଭିକାଚରଣ କେଶୀ, ଗ୍ରାମ କବିତ୍ରା। ମନ ଖୁସି ଯଦିଓ ରହିଛି, କିନ୍ତୁ ଦୁଃଖ ବି ମଧ୍ୟ ରହୁଛି। କାରଣ ଚାକିରି ପରେ ଅବସର ଜୀବନ କିପରି କଟିବ, ସମୟ କିପରି ବିତିବ, ସେ କଥା ମୁଁ ଚିନ୍ତା କରିପାରୁନାହିଁ। ଆଉ ଖୁସି ଏଇଥିପାଇଁ ଯେ ମୋ ପାଖରୁ ପିଲାମାନେ ଶିକ୍ଷାଦାନ ପାଇ ଆଜି ବଡ଼ ବଡ଼ ଆସନରେ ଅଳଙ୍କୃତ ହୋଇଛନ୍ତି, ସେଇଟା ମୋର ଗର୍ବ ଗୌରବ। ଯାହା ହେଉ ସେମାନେ ମୋ ଶିକ୍ଷାରେ ଆଜି ବଡ଼ ଉଚ୍ଚ ପଦକୁ ଯାଇପାରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହା କହୁଛି, ସେମାନେ ଭଲ ଭାବରେ ମନ ଦେଇ ପାଠ ପଢ଼ନ୍ତୁ, ଦେଶର ନାଁ ରଖନ୍ତୁ, ବାପା ମାଆ ମାନଙ୍କର ନାଁ ରଖନ୍ତୁ, ଗାଁର, ସ୍କୁଲର, ବିଦ୍ୟାଳୟର ଶିକ୍ଷକମାନଙ୍କର ସମସ୍ତଙ୍କର ଉନ୍ନତି ନାଁ ରଖନ୍ତୁ। ମୁଁ ରବୀନ୍ଦ୍ର କୁମାର ବାରିକ, ଚିତ୍ରି ଚଣ୍ଡୀମାତା ହାଇସ୍କୁଲର ପୂର୍ବତନ ସଭାପତି। ମୁଁ ଦୀର୍ଘ 12-13 ବର୍ଷ ହେଲା ଏଠି ପୂର୍ବରୁ ସଭାପତିତ୍ୱ କରିଅଛି। ଆମର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଲକ୍ଷ୍ମଣ ସାଙ୍ଗରେ ହେଉଛି, ସିଏ ଜଣେ ଉଚ୍ଚକୋଟୀର ପ୍ରଧାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। କାରଣ ସେ 1998 ମସିହା ଅକ୍ଟୋବର 13 ତାରିଖରେ ଜଏନ୍ କରିଥିଲେ ଏବଂ 2025 ମାର୍ଚ୍ଚ 31 ତାରିଖରେ ସେ ଆଜି ଅବସର ନେଉଛନ୍ତି। ଦୀର୍ଘ 27 ବର୍ଷ କାଳ ଏଠି ତାଙ୍କର କର୍ମ ଜୀବନ ଭଲ ଥିଲା ବୋଲିକି ଆଜିକାଲି ଯେଉଁ ବ୍ୟସ୍ତବହୁଳ ଲୋକଙ୍କ ପରିସ୍ଥିତିରେ ସେ ଦୀର୍ଘ 27 ବର୍ଷ ଏଠି କାଳ କାଟିଛନ୍ତି। ତେଣୁ ତାଙ୍କୁ ମୁଁ ଆମ ଗାଁ ତରଫରୁ, ଆମ କମିଟି ତରଫରୁ ଏବଂ ଛାତ୍ରଛାତ୍ରୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି। ଭବିଷ୍ୟତ ତାଙ୍କର ଆଉ ଯେତିକି ସମୟ ଥିଲା, ଭଗବାନ ନିକଟରେ ତାଙ୍କର ପ୍ରାର୍ଥନା କରି ତାଙ୍କ ଚଲାପଥ ସୁଖମୟ ହେଉ।